ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଦୃଶ୍ୟ ମନ୍ଦିରର। ମାନିବାକୁ ପଡ଼ିବ, ଯେଉଁ କାରିଗର ଭାଇମାନେ କରିଛନ୍ତି, ମାନିବାକୁ ପଡ଼ିବ। ପୁରା ଆକାଶକୁ ଛୁଇଁଲା ଭଳିଆ ଲାଗୁଛି ଫଟୋଟି। କି କି କାରୁକାର୍ଯ୍ୟ ହେଇଛି! ଆଉ ତା ସାଇଡ୍ ପ୍ଲେସ୍ ଦେଖନ୍ତୁ। ଓଃ, କି ଆନନ୍ଦ! ଭୋକ ଶୋଷ ଲାଗିବନି ଏ ଜାଗାରେ। ଦେଖନ୍ତୁ, ଲୋକ ପ୍ରତ୍ୟେକ ହାତରେ ଗୋଟେ ଗୋଟେ ମୋବାଇଲ ରେକର୍ଡ କରିକି ନେଉଛନ୍ତି। ତଳେ ପାହାଡ଼, ଉପରେ ମନ୍ଦିର। କି ସୁନ୍ଦର ଦୃଶ୍ୟ! ଆମ ପିଲା ସବୁ ଖାଲି ଫଟୋ ଉଠାଉଛନ୍ତି। ଆମେ ଆସିକି ପହଞ୍ଚିଲୁ ଏବେ, 12ଟା ହବ, 11:30 12ଟା ଭିତରେ ହବ। ଖରା ଜୋରରେ। ଦେଖନ୍ତୁ କେମିତି ଫଟୋ ସବୁ ଉଠାଉଛନ୍ତି। କି ଅପୂର୍ବ ସୁନ୍ଦର ଦୃଶ୍ୟ ଇଏ! ଆହ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର। ଏପଟେ ଖରା, ଲୋକ ଲାଇନ୍ ଲଗେଇଛନ୍ତି ଭିତରକୁ ଯିବା ପାଇଁ। ଆଃ, ଖରା ଯା ଖରା ଯୋଉ ରେଟ୍ରେ କରୁଛି, ସେଠି ଜଣା ପଡୁନାହିଁ। ମନ ମନ ମୋହି ଯାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ଦେଖନ୍ତୁ, କିଏ ଗୋଟେ ଫଟୋ ଉଠାଉ ନାହିଁ ବୋଲି କହିବେନି। ସମସ୍ତଙ୍କ ନିହାତି ଗୋଟେ ଦୁଇଟା ଫଟୋ ନିହାତି ସେ ଉଠାଉଛନ୍ତି। ଚାରି ପାଖରେ ବି ବହୁତ ଗୁଡ଼ାଏ ମନ୍ଦିର ଅଛି। ଏପଟରେ ଗୋଟେ ଦେଖନ୍ତୁ, ମାଇକ୍ ବନ୍ଧା ହେଇଛି, ଗୋଟେ ମନ୍ଦିର। ଏପଟରେ ଗୋଟେ, ଏଇଟା ହେଉଛି ମେନ୍ ଗେଟ୍ଟା, ମେନ୍ ଗେଟ୍ ଏଇଟା। ଦେଖନ୍ତୁ ମେନ୍ ଗେଟ୍ କି ସୁନ୍ଦର! ଛୁଆ ପାଖରୁ ବୁଢ଼ା ପାଖରୁ ସମସ୍ତେ ଧାଡ଼ି ଲଗେଇକି ଶୃଙ୍ଖଳାର ସହିତ ଯାଉଛନ୍ତି ଭିତରକୁ, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ତାପରେ ବାହାରି ଆସି ଏପଟେ ଫଟୋ ଫଟୋ ଉଠାଉଛନ୍ତି। ଏ ଆମର ବାଙ୍କା, ଏ ଦେଖ, ମୁଣ୍ଡରେ ଗୋଟେ ବାନ୍ଧିଛି ବାଙ୍କା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଟା ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଫତେଗଡ଼ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ଦୁଇ ତିନିଟା ଜାଗା ବୁଲିବାର ଅଛି, ସେଥିପାଇଁ ବହୁତ ସମୟ ବି ଲାଗିବ। 12ଟା ବାଜିଲାଣି, ଆମେ ବି ଆଉ ବେଶୀ ଲେଟ୍ କରିବୁନି। ଏଇଠୁ ଆମେ ଫଟୋ ଫଟୋ ଉଠେଇକି ବିଦାୟ ନେବୁ। ଏଇ ଦେଖନ୍ତୁ, ଏଇ ତଳେ ପାହାଡ଼। ପାହାଡ଼ଟି ଏତେ ସୁନ୍ଦର, ପାହାଡ଼ ମଝିରେ ମନ୍ଦିର, ଏତେ ସୁନ୍ଦର ଲାଗୁଛି କହି ହେବନି। ତା ପାଖକୁ ଦେଖ, ଏପଟେ ପାର୍କିଂ ପ୍ଲେସ୍ଟା ଏଇପଟରେ ଅଛି, ଏଇ ଗାଡ଼ି ପାର୍କିଂଟା। ଆମ ଗାଡ଼ି ଛିଡ଼ା ହେଇଛି। ଏଇ ଦେଖ, ଲାଲ କଲର କାର୍ ଗୋଟେ, ବୋଲେରୋ ଗୋଟେ, ଅଟୋ ଗୋଟେ, ତିନିଟା ଛିଡ଼ା ହେଇଛି।